ବୁଣା ଚାଲିଛି ବଡ଼ ସ୍ୱପ୍ନ, ତିଆରି ଚାଲିଛି ଜୀବିକା ପାଇଁ ଭିତ୍ତିଭୂମି। ମାଟି ଉପରେ ନିଅ ପଡ଼ି ଉଠିଲାଣି ଫ୍ରେମ। ବାହାରୁ ଆସିଥିବା ମିସ୍ତ୍ରୀ ଆଉ ମେକାନିକ ଏଭଳି ଭାବେ ତିଆରି କରୁଛନ୍ତି କୁକୁଡ଼ା ଭାଡ଼ି। ଗୋଟିଏ ୟୁନିଟ୍ର ନିର୍ମାଣ ସରିବା ପରେ ରଖାଯାଇଛି 7100 କୁକୁଡ଼ା ଚିଆଁ। ଖାଦ୍ୟ ଟିକା ଓ ଯତ୍ନ ନେଇ ଅପେକ୍ଷା କରାଯାଇଛି ସମୟକୁ। ତାର ଜାଲିର ପଞ୍ଜିରି ଭିତରେ କିଚିରି ମିଚିରି ଶବ୍ଦରେ କଳରବ ସୃଷ୍ଟି କରିଛନ୍ତି ଚିଆଁ କୁକୁଡ଼ା। ଏଭଳି ସ୍ୱତନ୍ତ୍ର କେଜ୍ରେ ଚିଆଁଗୁଡ଼ିକୁ 12 ସପ୍ତାହ ରଖାଯିବ, ପରେ ଅନ୍ୟ ଲୋୟର କେଜ୍କୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ଚିଆଁଗୁଡ଼ିକ 12 ସପ୍ତାହ ପରେ ଅଣ୍ଡା ଦେବେ। ଏଠାରୁ ଦୈନିକ 15,000 ଅଣ୍ଡା ଉତ୍ପାଦନର ସ୍ୱପ୍ନ ଦେଖିବା ସହିତ ଉଦ୍ୟମ ଆରମ୍ଭ କରିଛନ୍ତି ଜଣେ ଯୁବ ଇଞ୍ଜିନିୟର ସୌମ୍ୟକାନ୍ତ ମହାନ୍ତି। ସୌମ୍ୟ ନିଜ ଗାଁ ରସଲପୁରରେ 1.5 କୋଟି ଟଙ୍କା ବ୍ୟୟରେ LLP ସଂସ୍ଥା ନାମରେ ଆରମ୍ଭ କରିଛନ୍ତି ଅଣ୍ଡା ଉତ୍ପାଦନ କେନ୍ଦ୍ର। 15,000 ଚିଆଁ ରହିବା ପାଇଁ ଫାର୍ମ ପ୍ରସ୍ତୁତ କରିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 7,000 ଚିଆଁ ଆଣି ଆରମ୍ଭ କରିଥିବା କହିଛନ୍ତି ସୌମ୍ୟ। ମେନ୍ଲି ଆପଣ ଜାଲି ସିଷ୍ଟମ୍ ହିଁ ଦରକାର, ମାନେ ଆପଣଙ୍କର ପ୍ରତି କେଜ୍ରେ ଏଇଟା କେଜିଂ ଆସୁଛି, କେଜିଂ ଆମେ ହାଇଦ୍ରାବାଦରୁ ଆଣୁଛୁ। କେଜ୍ରେ ପ୍ରତି କେଜ୍ରେ ଆମର ଗୋଟେ ପ୍ରଥମେ ଚିକ୍ସ କମ୍ ଗ୍ରୋୟର୍ କେଜ୍ ହେଉଛି, ସେଠୁ ଚିକ୍ସ ରହୁଛନ୍ତି ପ୍ରଥମେ, ତା'ପରେ ଗ୍ରୋୟର୍ ରହୁଛି, ମାନେ ସେଇଟା ଚିକ୍ସରୁ ସେମାନେ ବଡ଼ି ବଡ଼ି ଗ୍ରୋୟର୍ ପର୍ଯ୍ୟନ୍ତ ଯାଉଛନ୍ତି। 12 ୱିକ୍ ପରେ ଆମେ ଧୀରେ ଧୀରେ ସେଟା ଲେୟର୍ କେଜ୍କୁ କଲାପରେ ସେଠି ସେମାନେ ଅଣ୍ଡା ଦେଉଛନ୍ତି। ପ୍ଲସ୍ ଦାନା ରୁମ୍ କରିଛୁ, ଯେଉଁଟାକି ମାନେ ଦାନା ଫିଡ୍ ମେସିନ୍ ଆଣିକିନା ସେଟା ସେମାନେ ଦାନା ବନେଇଲେ ଖାଇପାରିବେ, ଯେଉଁଟା ଆମେ କଷ୍ଟିଂ ଟିକେ କମେଇପାରିବେ। ପ୍ରଡକ୍ଟିଭିଟି ତ ଏବେ ଷ୍ଟାର୍ଟିଂ ହେଇଛି, ଛୁଆ ତ ଭଲ ଅଛନ୍ତି, ଚିକ୍ସ ଗୁଡ଼ା ଅଛି, ବେଶୀ କିଛି ମୋର୍ଟାଲିଟି ବି ନାହିଁ, ସବୁ ଠିକ୍ଠାକ୍ ଚାଲିଛି। ପର୍ ଡେ ଆମର ଟାର୍ଗେଟ୍ ରଖିଛି କି 15-16 ହଜାର ଅଣ୍ଡା ପାଇଁ। ଗୋଟେ ଟ୍ରାଏଲ୍ ପାଇଁକି ମୁଁ କରିବାକୁ ଚାହିଁଥିଲି ଆକ୍ଚୁଆଲି, ଗୋଟେ 15-16 ହଜାର କରି ଟ୍ରାଏଲ୍ କରି ଦେଖିବା କି କେମିତି ଚାଲୁଛି, ତା'ପରେ ଆମର ବଡ଼ ପ୍ରୋଜେକ୍ଟ। ଚିଆଁମାନଙ୍କୁ ନିବୁ ତାର ଚାଲି ଭିତରେ ରଖାଯାଇଛି। ଉଷୁମ ରଖାଯିବା ପାଇଁ ଜଳାଯାଇଛି ବିଜୁଳି ବତୀ। ବାହାରୁ ଅଣାଯାଇ ଦିଆଯାଉଛି ଖାଦ୍ୟ, ପ୍ରତିଷେଧକ ପାଇଁ ପାଟିରେ ଖୁଆଇ ଦିଆଯାଉଛି ଟିକାର ବୁନ୍ଦା। ଜାଲି ଭିତରୁ ତଳକୁ ଖସି ପଡ଼ୁଥିବା ଚିଆଁକୁ ଉଠାଇ ଅନ୍ୟ କେଜ୍ ଭିତରେ ଛଡ଼ାଯାଉଛି। ତଦାରଖ ଠିକ୍ ଥିବାରୁ ଚିଆଁ ମୃତ୍ୟୁ ହାର କମ୍ ଥିବା କହିଛନ୍ତି ଜଣେ କର୍ମଚାରୀ। ତା'ପରେ ଯାହା ଥିବ ସାଇଡ୍ ଲାଇନ୍ ଯେଉଁ ପର୍ଦା ଫର୍ଦା ପ୍ୟାକିଂ କରାଯିବ, ତା'ପରେ ମେଡ଼ିସିନ୍ ସ୍ପ୍ରେ ହେବ ଭିତରେ ଦିଗରେ, ତା'ପରେ ଯାଇକି ଟିପ୍ସ ବିକ୍ରି ହେବ, ଦାନା ଫାନା ଦିଆ ହେବ, ବିଲ ହିସାବରେ ଯେଉଁ ଯାହା ଭ୍ୟାକ୍ସିନ୍ ଅଛି ସେ ମାନେ ଡ୍ରପ୍ ବି ପଡ଼ିବ, ପାଟିରେ ବି ଡ୍ରପ୍ ଦିଆହେବ, ତା'ପରେ ଇଞ୍ଜେକ୍ଟେଡ଼୍ ବି ହେବ, ତା'ପରେ ପାଟିରେ ବି ଡ୍ରପ୍ ଦିଆହେବ। ଇଞ୍ଜିନିୟର ସୌମ୍ୟଙ୍କ ଉଦ୍ୟମ ଜଗତସିଂହପୁରର ଅଣ୍ଡା ଚାହିଦା ପୂରଣ ଦିଗରେ ଏକ ବଳିଷ୍ଠ ଭୂମିକା ନିର୍ବାହ କରିବ, ଏଥିରେ ସନ୍ଦେହ ନାହିଁ। ଜଗତସିଂହପୁରରୁ ମାନସ କାନୁନ ଗୋଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।